ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟିଲା। ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ପୂର୍ବତନ ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ଦଖଲ କଲେ ବ୍ରଜରାଜନଗର ଗଡ଼। ଅଳକାଙ୍କୁ ମିଳିଲା ଅନୁକମ୍ପା। ଆଉ ବିରୋଧୀ ପ୍ରାର୍ଥୀ କିଶୋର ପଟେଲ ଏବଂ ରାଧାରାଣୀ ପଣ୍ଡାଙ୍କୁ ଚକମା ଦେଇ ନିଜ ସ୍ୱାମୀଙ୍କ ଆସନକୁ ସହଜେ ଦଖଲ କଲେ ଅଳକା। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା କ୍ରମେ ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି 93,953 ଖଣ୍ଡ ଭୋଟ ପାଇଥିବାବେଳେ କଂଗ୍ରେସର କିଶୋର ପଟେଲଙ୍କୁ 27,831 ଏବଂ ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡାଙ୍କୁ 22,630 ଖଣ୍ଡ ଭୋଟ ମିଳିଛି। ଅଳକା ମହାନ୍ତି 66,122 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ଫାଇନାଲ ରିଜଲ୍ଟ ଅନୁସାର ଅଳକା ମହାନ୍ତି ଫ୍ରମ୍ ବିଜେଡି ଲିଡ୍ କରୁଛନ୍ତି ୱିଥ୍ ଅଗେନଷ୍ଟ କିଶୋର ଚନ୍ଦ୍ର ପଟେଲ ଅଫ୍ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ବାଇ 66,122 ଭୋଟ୍ସ। ଅଳକାଙ୍କ ବିଜୟ ପରେ ଉତ୍ସବ ମନାଇଛି ବିଜେଡି। ଆଉ ବିଜୟ ପଛରେ ସବୁ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଅଳକା ପ୍ରଦାନ କରିଛନ୍ତି। ଏଥିସହିତ ସ୍ୱାମୀ କିଶୋର ମହାନ୍ତିଙ୍କ ରହିଥିବା ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି ପ୍ରକାଶ କରିଛନ୍ତି। ଶ୍ରେୟ ତ ମୁଁ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି। ତାପରେ ମୋ ସାଙ୍ଗରେ ଖରାକୁ ଖାତିର ନକରି ବୁଲିଥିବା ଆମ କର୍ମୀମାନଙ୍କୁ ଦେବି। ଶ୍ରୁତି ତ ବହୁତ ମାଗିଛନ୍ତି, କିନ୍ତୁ ଆମେ ଯେ ସେସବୁ ଶୁଣି ଦେଇକି ଅଣଦେଖା କରିକି ରହିଯିବା ଆମେ ନୁହଁ। କାହିଁକି ନା ମୋ ସ୍ୱାମୀ ବି ସେହି ପ୍ରକାର ନେତା ନଥିଲେ। ମୁଁ ମୋ ସ୍ୱାମୀଙ୍କୁ ଦେଖିଛି। ମୁଁ ନିଶ୍ଚିତ ଭାବରେ ଗାଁ ଗାଁ ବୁଲିକି ଲୋକମାନଙ୍କର ଅସୁବିଧା ସବୁ ଜାଣିକି ସେସବୁର ପ୍ରତିକାର କରିବାକୁ ଚେଷ୍ଟା କରିବି। ନିଶ୍ଚିତ ଭାବରେ ବାପା ବି ମାନେ ସେଇ ଲକ୍ଷ୍ମଣପୁର ଯୋଉ କହିଲେ 19 ଖଣ୍ଡ ମୌଜା ଲୋକଙ୍କ ପାଇଁ ଲଢୁଥିଲେ, ଆଉ ଏବେ ଯେହେତୁ ମା ରାଜନୀତିକୁ ଆସିଲେଣି ତ ଆମେ ଚେଷ୍ଟା କରିବୁ ତାଙ୍କର ଲୋକମାନଙ୍କର ସମସ୍ୟା ଦୂର କରିବା ପାଇଁ ଆଉ ତାଙ୍କ ପାଇଁ ଜୋର କରି ଲଢିବା ପାଇଁ। ବ୍ରଜରାଜନଗର ଭୋଟ ଫଳାଫଳ ଆସିବା ପରେ ବିଜେଡି ଏହାକୁ ନେଇ ଉତ୍ସାହିତ ହୋଇଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ। ଉପନିର୍ବାଚନରେ ବିଜୁ ଜନତା ଦଳକୁ ବିପୁଲ ଭୋଟରେ ବିଜୟ ଲାଭ କରିଛି ଏବଂ ଆଗାମୀ ଦିନରେ ଝାରସୁଡ଼ା ନୂତନ ନିର୍ମାଣ ଅବ୍ୟାହତ ରହିବ ଏବଂ ବିଜୁ ଜନତା ଦଳକୁ ପୁଣି ଥରେ ଝାରସୁଡ଼ାବାସୀ ଆଶୀର୍ବାଦ ଦେଇଛନ୍ତି। ସେ ଯାହା ଆମେ ଜନତା ରାୟକୁ ଆମେ ସମ୍ମାନ ଦେଉଛୁ। ଆସନ୍ତା ଦିନରେ ଆମେ ଚେଷ୍ଟା କରିବୁ ଯେ କଂଗ୍ରେସ ସେ ଅଞ୍ଚଳରେ କେମିତି ହେବ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆମେ ଖୁସି, ଆମେ ହାରିବା ଜିତିବା ଡୋ, ହାରିଲେ କି ଜିତିଲେ ଡୋ, କିନ୍ତୁ କଂଗ୍ରେସ ଦଳ ସେଠି ଏକତ୍ରିତ ଲଢ଼ିଲା। ବିଜୁ ଜନତା ଦଳ ଯେହେତୁ ବାଇ ଇଲେକ୍ସନ୍ ସେ ଗାଁ ଗାଁରେ ମଦ ମାଂସ ଏବଂ ଅର୍ଥ ଦେଇ ଭୋଟ ପିଛା 300 ଟଙ୍କା ଦେଇକି ମାଇକ୍ରୋ ମ୍ୟାନେଜମେଣ୍ଟରେ ସେଲ୍ଫ ହେଲ୍ପ ଗ୍ରୁପ୍ ସରକାରୀ କଳ ସରକାରୀ ବଳ CDPO ତହସିଲଦାର BDO ସମସ୍ତଙ୍କୁ ଲଗେଇ ଦେଇକି ସେ ଭୋଟ ପ୍ରଚାର କଲେ, ତଥାପି ଲୋକମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲେ। ପୂର୍ବତନ ବାଚସ୍ପତି ତଥା ବ୍ରଜରାଜନଗର ବିଧାୟକ ଥିବା କିଶୋର ମହାନ୍ତିଙ୍କ ଅକାଳ ବିୟୋଗ ହେବା ପରେ ସେଠାରେ ଉପନିର୍ବାଚନ ହୋଇଥିଲା। ଆଉ ଏହି ନିର୍ବାଚନରେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକାଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଅଳକା ବାଜିମାତ ମାରିଛନ୍ତି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ରବିନାରାୟଣ ସାହୁଙ୍କ ସହ ଭୁବନେଶ୍ୱର ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।